ନମସ୍କାର, ଶିଳ୍ପା ଓଡ଼ିଆ ରେସିପି ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ନର୍ମାଲ ମ୍ୟାଗିର ରେସିପି ତ ଆପଣମାନେ ପ୍ରାୟ ଘରେ ବନାଉଥିବେ, ହେଲେ ଆଜି ମୁଁ ମ୍ୟାଗିର ଏହି ରେସିପିରେ ଟିକେ ଭେରାଇଟି ଆଣିଛି। ଟିକେ ୟୁନିକ୍ ୱେରେ ଆଜିର ଏହି ମ୍ୟାଗି ରେସିପି ବନେଇଛି। ଖାଇବା ପାଇଁ ସୁପର ଟେଷ୍ଟି ଲାଗିବ ଏଇଟା, ଆଉ ଦେଖିବାକୁ ମଧ୍ୟ ଟିକେ ୟୁନିକ୍ ଲାଗିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ରେସିପି ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଉ ଏଇ ଚ୍ୟାନେଲରେ ଆଗକୁ ଆସୁଥିବା ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆପଣମାନେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ବନେଇବା ପାଇଁ ମୁଁ ଏଠି 2 ପ୍ୟାକେଟ୍ ମ୍ୟାଗି ନେଇଛି। ଏବେ ପ୍ୟାକେଟ୍ରୁ ମ୍ୟାଗି ସବୁ ବାହାର କରିନେବା। ଏଇ ରେସିପିକୁ ଆପଣମାନେ ପ୍ରାୟତଃ ଯାଇକି ରେଷ୍ଟୁରାଣ୍ଟରେ ଅର୍ଡ଼ର କରିକି ଖାଉଥିବେ, ହେଲେ ଆଜି ଏହି ରେସିପିକୁ ଆମେ ଘରେ ବନେଇବା ଶିଖିବା। ଆଜିର ଏହି ରେସିପିଟି ମ୍ୟାଗି ଲଭରମାନଙ୍କୁ ଖୁବ୍ ପସନ୍ଦ ଆସିବ। ଆଶା କରୁଛି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏହି ରେସିପିଟା ଥରେ। ଏବେ ମ୍ୟାଗି ସବୁ କାଢ଼ି ନେଇଛି। ମ୍ୟାଗିକୁ ଅଲଗା ରଖିବା ଆଉ ଟେଷ୍ଟ ମେକରକୁ ସାଇଡ଼୍ କରିନେବା। ଏବେ ମ୍ୟାଗିକୁ ସିଝେଇ ନେବା ଭଲ ଭାବରେ। ସେଥିପାଇଁ ମୁଁ ଗୋଟେ ଜାଗାରେ ପାଣି ଗରମ କରିନେଇଛି, ଆଉ ପାଣିରେ ବବଲ୍ସ ଆସିବା ଷ୍ଟାର୍ଟ ହେଲେ ଏବେ ମ୍ୟାଗି ପକାଇ ନେବା। ଏବେ ମ୍ୟାଗିକୁ ଏମିତି ଏପଟ ସେପଟ କରି 2 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଦେବା, ଯେମିତି ମ୍ୟାଗି ଭଲ ଭାବରେ ସିଝିଯିବ। ଏଠି 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ ମ୍ୟାଗି ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଏବେ ଗୋଟେ ଷ୍ଟେନର୍ ସାହାଯ୍ୟରେ ଏମିତି ମ୍ୟାଗିକୁ ଏମିତି ଛାଙ୍କି ନେବା। ଏବେ ମ୍ୟାଗିକୁ ଛାଣି ସାରିଲା ପରେ ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ମ୍ୟାଗି ଥଣ୍ଡା ହେଇଗଲା ପରେ ଏବେ ମୁଁ ୟାକୁ ଗୋଟେ ମିକ୍ସିଂ ବାଉଲ୍କୁ ଏଠି ଟ୍ରାନ୍ସଫର୍ କରିନେଇଛି। ତାପରେ ଏଥିରେ 4 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇଦେବା। କର୍ଣ୍ଣଫ୍ଲାୱାର ପାଉଡ଼ର ବଦଳରେ ଆପଣ ଏଠି 4 ଚାମଚ ମଇଦା ବି ୟୁଜ୍ କରିପାରିବେ। ତାପରେ ଏବେ ଏଥିରେ ଗୋଟେ ଫାଳ ପିଆଜକୁ ମୁଁ ଏମିତି ଚପ୍ କରି ନେଇଥିଲି, ତାକୁ ଦେଇଦେବା। ତାପରେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ତାପରେ ଏଥିରେ ଯେଉଁ ମ୍ୟାଗି ମସଲା ରଖିଥିଲେ ବା ମ୍ୟାଗି ଟେଷ୍ଟ ମେକର୍ ରଖିଥିଲେ, ତାକୁ ସବୁ ଆଡ଼୍ କରିନେବା। ମ୍ୟାଗି ଟେଷ୍ଟ ମେକର୍ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଥିରେ ସବୁ ପ୍ରକାର ମସଲା ମିଶିକି ଥାଏ, ତେଣୁ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏଥିରେ 2 ପ୍ୟାକେଟ୍ ଯାକ ମସଲା ମୁଁ ଆଡ଼୍ କରିନେଇଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହାକୁ ପ୍ଲେନ୍ କରି ଚକଟିବାର ନାହିଁ, ବାସ୍ ସବୁଯାକ ଯେମିତି ଭଲ ଭାବରେ ମିଶିଯିବ ମ୍ୟାଗି ସହ ସେତିକି ହିଁ ଚକଟିବାର ଅଛି। ଏବେ ଦେଖନ୍ତୁ ଭଲ ଭାବରେ ମୁଁ ଏହାକୁ ଚକଟି ନେଇଛି। ଏବେ ଏଥିରୁ ଆମେ ବଲ୍ ପ୍ରସ୍ତୁତ କରିବା। ସେଥିପାଇଁ ହାତରେ ଟିକେ ପାଣି ଲଗାଇ ଅଳ୍ପ ମିକ୍ସଚରରୁ ଅଳ୍ପ ଆଣିକି ଏମିତି ଛୋଟ ଛୋଟ ବଲ୍ ଆକାରର ପ୍ରସ୍ତୁତ କରିବା। ବଲ୍ର ସାଇଜ୍ ଆପଣ ବଡ଼ ବା ଛୋଟ କରିପାରିବେ, ହେଲେ ଏମିତି ମିଡ଼ିୟମ୍ ସାଇଜ୍ର ବଲ୍ ରଖିଲେ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ ଆଉ ଖାଇବାକୁ ମଧ୍ୟ ସୁନ୍ଦର ଲାଗିବ। ଏବେ ସବୁ ବଲ୍ ଆମେ ପ୍ରସ୍ତୁତ କରିନେବା। ଏଠି ମିକ୍ସଚରରୁ ସବୁ ବଲ୍ ମୁଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆଉ ଗୋଟେ ମ୍ୟାଗି ପ୍ୟାକେଟ୍କୁ ଏମିତି କ୍ରସ୍ କରିନେବା ଗୋଟେ ହେମଦସ୍ତା ସାହାଯ୍ୟରେ। ଆପଣ ଆକୁ ଖୋଲିକି ହାତରେ ବି କରିପାରିବେ, ହେଲେ ମୁଁ ଏମିତି ପ୍ୟାକେଟ୍ରେ କରିନେଉଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏବେ ଯେଉଁ ବଲ୍ ପ୍ରସ୍ତୁତ କରି ରଖିଥିଲେ ସେ ବଲ୍କୁ ଏମିତି ମ୍ୟାଗି ଉପରେ ଦେଇକି ଗୋଟେ କୋଟିଂ ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଥିରେ ଗୋଟେ କ୍ରଞ୍ଚି ଟେଷ୍ଟ ଆସିବ। ଏବେ ସବୁ ବଲ୍ ଉପରେ ଏମିତି ମ୍ୟାଗିର ଗୋଟେ କୋଟିଂ ଦେଇଦେବା। ଦେଖିବାକୁ ମଧ୍ୟ କେତେ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏଠି ସବୁ ବଲ୍ ମୁଁ ପ୍ରସ୍ତୁତ କରିନେଇଛି। ଏବେ ଆକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରିନେଇଛି। ତେଲକୁ ମିଡ଼ିୟମ୍ ଗରମ ହେଲା ପରେ ସେଥିରେ ଏବେ ବଲ୍ ସବୁ ଦେଇଦେବା। ତେଲକୁ ଏକଦମ ହାଇ ଫ୍ଲେମ୍ରେ ଗରମ ନ କରିକି ମିଡ଼ିୟମ୍ ଗରମ ହେଲା ପରେ ହିଁ ଏମିତି ବଲ୍ ସବୁ ଦେଇଦେବେ। ଆଉ ବଲ୍କୁ ମିଡ଼ିୟମ୍ରୁ ହାଇ ଫ୍ଲେମ୍ ରଖିକି ଆପଣ ଛାଣି ନେବେ, ତାହେଲେ ଭିତରୁ ଆଉ ଉପରୁ ଦୁଇ ସାଇଡ଼୍ରୁ ହିଁ ବଲ୍ ଭଲ ଭାବରେ ସିଝିଯିବ। ଯଦି ଆପଣ ହାଇ ଫ୍ଲେମ୍ରେ କରିବେ ତାହେଲେ ଏଇଟା ଭଲ ଭାବରେ ସିଝିବନି, ଉପରୁ ହିଁ ଲାଲ ପଡ଼ିଯିବ କେବଳ। ଏମିତି ଏପଟ ସେପଟ କରି 4ରୁ 5 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। 4ରୁ 5 ମିନିଟ୍ ପରେ ଦେଖନ୍ତୁ ବଲ୍ ସବୁ ଗୋଲ୍ଡେନ୍ କଲର୍ ହେଇଗଲାଣି, ଭଲ ଭାବରେ ଫ୍ରାଏ ହେଇଯାଇଛି ବଲ୍ ଗୁଡ଼ାକ। ଏବେ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଆପଣ ଏମିତି ମ୍ୟାଗି ବଲ୍କୁ ଖାଲି ବି ଖାଇପାରିବେ, ଏଇଟା ବହୁତ ହି ଟେଷ୍ଟି ଲାଗିବ। ଉପରେ ଯେଉଁ ମ୍ୟାଗିର କୋଟିଂ ଦେଇଛନ୍ତି ସେଇଟା ଉପରୁ କ୍ରଞ୍ଚି ଲାଗିବ, ଭିତରେ ଟିକେ ନରମ ଲାଗିବ। ତେଣୁ ବହୁତ ହି ଟେଷ୍ଟ ଆସିବ। ହେଲେ ଆମେ ୟାକୁ ଏମିତି ଖାଇବାନି, ଏଥିରେ ଆମେ ଟିକେ ଭେରାଇଟି ଆଣିବା। ମ୍ୟାଗି ବଲ୍ ପ୍ରସ୍ତୁତ ହେଇଗଲାଣି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ସେମ୍ ପ୍ୟାନ୍ରେ ମୁଁ 1 ଚାମଚ ତେଲ ଗରମ କରିନେଇଛି। ଏବେ ସେଥିରେ 1 ଚାମଚ କଟା ରସୁଣ ଦେଇଦେବା ଆଉ 1 ଚାମଚ କଟା କଞ୍ଚା ଲଙ୍କା ବି ଦେଇଦେବା। ଏସବୁ ହାଲକା ଭାଜି ହେଇଗଲେ ଏବେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି, ତାକୁ ଦେଇଦେବା। ତାପରେ ଏଠି କିଛି କ୍ୟାପ୍ସିକମ୍କୁ ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିଥିଲି, ତାକୁ ଦେଇଦେବା। ଟମାଟୋ ବି ଦେଇଦେବା। ଟମାଟୋ ବଦଳରେ ଆପଣ ଏଠି ୟେଲୋ କଲର୍ର ଯେଉଁ କ୍ୟାପ୍ସିକମ୍ ଆସୁଛି, ତାକୁ ବି ଦେଇପାରିବେ। ଏବେ ଏସବୁକୁ ଭଲ ଭାବରେ ଭାଜି ନେବା। ଏହାକୁ ଫ୍ରାଏ କରିବାର ନାହିଁ, ବାସ୍ ଟିକେ ସଫ୍ଟ ହେବା ଯାଏଁ 2ରୁ 3 ମିନିଟ୍ ଭାଜି ନେବା। 2-3 ମିନିଟ୍ ପରେ ଦେଖନ୍ତୁ, ଏସବୁ ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ 1 ଚାମଚ ଭିନେଗାର ଦେଇଦେବା। ଏବେ ଏଥିରେ 1 ଚାମଚ ଟମାଟୋ ସସ୍ ଦେଇଦେବା। ତାପରେ 1 ଚାମଚ ବ୍ଲାକ୍ ସୋୟା ସସ୍ ଦେଇଦେବା। 1 ଚାମଚ ଚିଲି ସସ୍ ଦେଇଦେବା। ତାପରେ 2ରୁ 3 ମିନିଟ୍ ଏସବୁକୁ ଭଲ ଭାବରେ ଏମିତି ମିଶାଇ ନେବା। ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଏଥିରେ 1/4 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେଇ ଅନୁସାରେ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆଉ 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବା। ଏବେ ସବୁ ଭାଜି ହେଇଗଲାଣି। ଏବେ ଏଥିରେ 1 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ରରେ ଅଳ୍ପ ଟିକେ ପାଣି ମିଶାଇକି ତାକୁ ପେଷ୍ଟ କରି ଦେଇ ଦେଉଛି। ଏବେ ଆପଣ ବୁଝିସାରିଥିବେ ଆମେ କ'ଣ ବନେଇବା ପାଇଁ ଯାଉଛନ୍ତି। ଆମେ ବନେଇବା ପାଇଁ ଯାଉଛନ୍ତି ମ୍ୟାଗି ମଞ୍ଚୁରିଆନ୍। ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, ଯାହାକୁ ଆପଣମାନେ ପ୍ରାୟତଃ ରେଷ୍ଟୁରାଣ୍ଟ ଯାଇକି ଅର୍ଡ଼ର କରିକି ଖାଇଥାନ୍ତି। ହେଲେ ଆମେ ଆଜି ୟାକୁ ଘରେ ବନାଉଛନ୍ତି। ଆପଣମାନେ ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ତ ଗ୍ରେଭି ପ୍ରସ୍ତୁତ ହେଇଗଲାଣି। ଏବେ ଏଥିରେ ମ୍ୟାଗି ବଲ୍ ସବୁ ଦେଇଦେବା। ଯେତେବେଳେ ବି ଆପଣ ଖାଇବେ, ସେଇ ସାଙ୍ଗେ ସାଙ୍ଗେ ହିଁ ମ୍ୟାଗି ବଲ୍ ଏମିତି ଦେବେ, ନହେଲେ ଏଇଟା ଅଧିକ ସମୟ ରହିଲେ ନରମ ହେଇଯିବ, ଖାଇବା ପାଇଁ ଟେଷ୍ଟି ଲାଗିବନି। ଏବେ ଏସବୁକୁ ଭଲ ଭାବରେ ଏମିତି ମିଶାଇ ନେବା। ଏବେ ଏଥିରେ ଟିକେ ଗ୍ରୀନ୍ ଟଚ୍ ଆଣିବା ପାଇଁ ମୁଁ ଏଠି ଏଥିରେ କିଛି କଟା ଧନିଆ ପତ୍ର ଦେଇଦେଉଛି। ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଅଛି, ତାହେଲେ ଆପଣ ତାକୁ ବି ଆଡ଼୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଏମିତି ମିଶାଇ ନେବା। ଏବେ ଆମର ମ୍ୟାଗି ମଞ୍ଚୁରିଆନ୍ ପୁରାପୁରି ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆକୁ ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଏହାର। ଯଦି ଆପଣମାନେ ମ୍ୟାଗି ଲଭର୍, ତାହେଲେ ଏଇଟା ତ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତାହେଲେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆଜିର ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.